ଭିୱର୍ସ ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମେ ଦେଖନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ସାର୍ବଜନୀନ ଦୁର୍ଗାପୂଜାର ଆମ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ପିଲାମାନେ ସମସ୍ତଙ୍କର ବାରମ୍ବାର ଗୋଟିଏ କମେଣ୍ଟ ରହୁଥିଲା ଜୁନିୟର୍ ଟିଚର୍ ସ୍କିମାଟିକ୍ର ଏଡ଼ମିଟ୍ କାର୍ଡ଼କୁ ନେଇ, ତା ବିଷୟରେ ମୁଁ ସିଧାସଳଖ ଅଫିସିଆଲ୍ ସାଇଟ୍ରେ ଅଛି, ଆପଣମାନଙ୍କୁ ଦେଖେଇବି, ଅପଡ଼େଟ୍ ଆମେ ଦେବା। କିନ୍ତୁ ଆପଣମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଦେଖିଥିବେ ଯେଉଁ ରିସେଣ୍ଟଲି ଆପଣଙ୍କର ଯେଉଁ PRT ହେଉ ବା ଆପଣଙ୍କର ଯେଉଁଟା ଦେଖିଥିବେ CTET କ୍ୱାଲିଫାଇ କଲା ପରେ ଯେଉଁମାନେ DLED କରିଛନ୍ତି ବା BED କରିଛନ୍ତି ୱିଥ୍ CTET କ୍ୱାଲିଫାଇ, ଯେଉଁମାନେ କି KVS କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଯେଉଁ ଏକ୍ଜାମ୍ ହୋଇଥିଲା ତା'ର ରେଜଲ୍ଟ ଆସିଲା, ତ ଆପଣଙ୍କର ଜୁନିୟର୍ ଟିଚର୍ ସ୍କିମାଟିକ୍ର ଆପଣଙ୍କର ପରୀକ୍ଷା ଯେବେ ରହୁଛି ଅର୍ଥାତ୍ 3 ତାରିଖରୁ ଅନୱାର୍ଡ଼ସ୍ ଆପଣଙ୍କର ଚାଲିବ, ଆପଣମାନେ ଜାଣନ୍ତି, ସେଇଠୁ ଆପଣଙ୍କର ରହୁଛି PRTର ଆପଣଙ୍କର ଯାହାକି ଜାଣନ୍ତି ଯେଉଁ ପିଲାମାନେ ଯିବେ ଏବଂ ଯାଇ ସେମାନଙ୍କର ଇଣ୍ଟରଭ୍ୟୁ ହେବ। ତେଣୁ ବହୁତ ପିଲା ଅଛନ୍ତି ଯେଉଁମାନେ କି ଜୁନିୟର୍ ଟିଚର୍ ସ୍କିମାଟିକ୍ ପାଇଁ ଆପ୍ଲାଏ କରିଛନ୍ତି ୱିଥ୍ ସେମାନଙ୍କର ଯଦି ଦେଖିବେ ତାହେଲେ KVS ମଧ୍ୟ ସେମାନଙ୍କର ସିଲେକ୍ସନ୍ ହୋଇଯାଇଛି। ଆପଣମାନେ ଦେଖନ୍ତୁ ଯେତେବେଳେ ବି ଆପଣ ଅସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ତରଫରୁ ଯେତେବେଳେ ବି ଜୁନିୟର୍ ଟିଚର୍ ସ୍କିମାଟିକ୍ର ଯାହା ବି ଅପଡ଼େଟ୍ ଆସୁଛି ଆପଣ ଦେଖିବେ ମିଡ଼୍ନାଇଟ୍ ଅଫ୍ ଆପଣଙ୍କର ଯଦି ଦେଖିବେ ତାହେଲେ ସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ହୋଇଯାଉଛି। ବହୁତ ସାରା ପିଲା କାଲି କହିଥିଲେ ଯେ ସାର୍ ଆଜି ରାତି ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆସିବ, ଏବଂ ଆପଣମାନେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିନାହିଁ। କାରଣ ଯଦି ଦେଖିବେ ଆପଣଙ୍କର ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି, ଠିକ୍ ଅଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ ଖାଲି ଜଣେ ମଧ୍ୟ ପିଲା ନୁହେଁ, ବହୁତ ସାରା ପିଲା ଯାହାକି ଟ୍ୱିଟ୍ କରିଥିଲେ ଏବଂ ଯେଉଁ କଥାକି ଆପଣମାନେ ଜାଣନ୍ତି ମାସ୍ ଆଣ୍ଡ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ହୋଇପାରେ ବା ଆପଣଙ୍କର ଅସେପା ହୋଇପାରନ୍ତି, ତ ଯେଉଁ ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତାଙ୍କ ସହିତ ବର୍ତ୍ତମାନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି, ସେହି ବୈଠକ ପରେ ଆପଣଙ୍କର ପରୀକ୍ଷା ଘୁଞ୍ଚିବ କି ନାହିଁ ତାହା ଡିସାଇଡ଼୍ ହେବ, ଏବଂ ପ୍ରକୃତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ସେହି ଅନୁସାରେ ଆସିବ। ତେବେ ବର୍ତ୍ତମାନ ସମୟରେ ଯାହାକି ଅପଡ଼େଟ୍ ରହିଛି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା ଷ୍ଟିଲ୍ ଆପଣଙ୍କର ପରୀକ୍ଷା ଘୁଞ୍ଚାଇବା ବିଷୟରେ କୌଣସି ଆପଣଙ୍କର ବୈଠକ ହୋଇନାହିଁ। ଆଜି ତ ଆପଣମାନେ ଜାଣନ୍ତି ଛୁଟି ଅଛି, ସାଣ୍ଡେ ଏଜ୍ ଲାଇକ୍ ଏଜ୍ ଆପଣଙ୍କର ଯଦି ଦେଖିବେ ଆଜି ମଧ୍ୟ ଆପଣଙ୍କର ବଡ଼ ପୂଜା ଅଛି, ତ ଆପଣଙ୍କର ଆସନ୍ତାକାଲି ଆପଣଙ୍କର ଜଣାଯିବ, କିନ୍ତୁ ଆପଣଙ୍କର ବହୁତ ପସିବିଲିଟି ଅଛି ଆପଣଙ୍କର ଆଜି ହିଁ ଆଡ଼ମିଟ୍ କାର୍ଡ଼ ଆସିବ, କାରଣ ଅସେପାର ଅଫିସିଆଲ୍ ସାଇଟ୍ରେ ହିଁ ଆପଣମାନେ ଅପଡ଼େଟ୍ ପାଇଥିଲେ ଯେ ଆପଣଙ୍କର ଆଜି ଆଡ଼ମିଟ୍ କାର୍ଡ଼ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଆପଣମାନଙ୍କର ଦେଖନ୍ତୁ 60%ରୁ ଆପଣଙ୍କର ଉପରକୁ ପରୀକ୍ଷା ଆପଣଙ୍କର ଡିଲେ ହେବାର ସମ୍ଭାବନା ଅଛି, ନିୟର୍ ଆବାଉଟ୍ ଆପଣ ଯଦି ଦେଖିବେ ପାଖାପାଖି 40% ଆପଣଙ୍କର କିଛି ଦିନ ଆପଣଙ୍କର ଯାହାକି ଯେଉଁ ଜୁନିୟର୍ ଟିଚର୍ ସ୍କିମାଟିକ୍ର ଏକ୍ଜାମ୍ ଆପଣଙ୍କର ଘୁଞ୍ଚିବାର ସମ୍ଭାବନା ଅଛି। ଦ୍ୱିତୀୟରେ ମୁଁ ଆପଣମାନଙ୍କୁ ଦେଖେଇବି ମଧ୍ୟ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆପଣମାନେ ଜାଣନ୍ତି ଯେଉଁଟାକି ଆପଣଙ୍କର ପରୀକ୍ଷା ହୋଇଥିଲା 7,540 ଶିକ୍ଷକ ନିଯୁକ୍ତି ପାଇଁ, ତ ହିନ୍ଦୀ ସାଂସ୍କ୍ରିଟ ପିଲାମାନେ ଆପଣ ଦେଖିପାରୁଛନ୍ତି December 16ରେ ପୁଣି ଥରେ ହିନ୍ଦୀ ଓ ସଂସ୍କୃତର ମେନ୍ ପରୀକ୍ଷା ହେବ। କିନ୍ତୁ ଆପଣମାନେ ଯଦି ଦେଖିବେ 7,540 ଆପଣଙ୍କର ଶିକ୍ଷକ ନିଯୁକ୍ତି ପରେ ମଧ୍ୟ ଆହୁରି ବହୁତ ସାରା ପଦବୀ ଆପଣଙ୍କର ବାକି ଅଛି। ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେଉଁ 6,025ଟି ଆପଣଙ୍କର LTR ପଦବୀ ଆପଣଙ୍କର ଯାହାକି ଏଇ ମାସ ଶେଷ ସୁଦ୍ଧା ଅତି ବେଶୀରେ ଆପଣଙ୍କର ମିଡ଼୍ ଆପଣଙ୍କର ଯେଉଁ ମିଡ଼୍ ୱିକ୍ ଇଟ୍ ମିନ୍ସ ଆପଣଙ୍କର ସେକେଣ୍ଡ ୱିକ୍ ଅଫ୍ ନଭେମ୍ବରରେ ଆପଣଙ୍କର ଯାହାକି ତାର ନୋଟିଫିକେସନ୍ ଆପଣମାନେ ଦେଖିବା ପାଇଁ ପାଇବେ, ଏବଂ ବ୍ୟାକ୍ ଟୁ ବ୍ୟାକ୍ ଆପଣ ପୁଣି ଥରେ ରେଗୁଲାର ହାଇସ୍କୁଲ ଟିଚର୍ ରିକ୍ରୁଟମେଣ୍ଟ ଆପଣ ଦେଖିପାରିବେ। କାହିଁକି ନା ଡିସେମ୍ବର ସୁଦ୍ଧା ଯଦି ଆପଣମାନେ ଦେଖିବେ ତାହେଲେ ଆପଣଙ୍କର ପୁଣି ଥରେ 5 ସ୍କୁଲଗୁଡ଼ିକ ରୂପାନ୍ତରୀକରଣ ହେବାକୁ ଯାଉଛି, ଆଉ 5 ସ୍କୁଲର ଆପଣମାନେ ଯେଉଁ ଭିତ୍ତି ଦେଖୁଛନ୍ତି ଯେମିତି ବାରମ୍ବାର ରୂପାନ୍ତରୀକରଣ ହେଉଛି ସେହି ଅନୁସାରେ ଆପଣଙ୍କର ଯାହାକି ବାରମ୍ବାର ରେଗୁଲାର ହାଇସ୍କୁଲ ଟିଚର୍ ରିକ୍ରୁଟମେଣ୍ଟ ଆସୁଛି, ତେଣୁ ତାହା ମଧ୍ୟ ଆପଣଙ୍କର ଆସିବ। ଏଠି କ୍ଲିୟରଲି ଆପଣଙ୍କର କୁହାଯାଇଛି ଦେଖନ୍ତୁ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷା ବାତିଲ ହୋଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏବଂ ଯେଉଁ କେସ୍ ପିଟିସନ୍ ଗୋଟିଏ ପଡ଼ିଥିଲା ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ କେସ୍ ପିଟିସନ୍ ଦେଖେଇଥିଲି, ତ ସେଠି ମଧ୍ୟ ଗୋଟେ କଥା ମେନ୍ସନ୍ ହେଉଥିଲା ଯେ ନିଶ୍ଚିତ ରୂପରେ ସାଂସ୍କ୍ରିଟ ଆଉ ହିନ୍ଦୀର କେସ୍ ପିଟିସନ୍ ପାଇଁ, ଏବଂ ପୁରା ଜଣାପଡ଼ୁଥିଲା ଯେ କେତେ ସାରା ଭୁଲ ଅଛି ଆପଣଙ୍କର ଦେଖିପାରିବେ। ଯଦି କ୍ୱେଶ୍ଚନ୍ ଲେବୁଲ୍ ଦେଖିବେ ତାହେଲେ ମୋର ଦେନ୍ ଆପଣଙ୍କର ଯଦି ଦେଖିବେ ନେଟ୍ ଲେବୁଲ୍ଠୁ ବି ଉଚ୍ଚରେ ଥିଲା, ଏବଂ ଆପଣ ଯଦି ଦେଖିବେ ସବୁଠାରୁ ବଡ଼ କଥା ଥିଲା ଯେ 70%ରୁ ଏଭବ୍ ମଧ୍ୟ ପିଲାମାନଙ୍କର ଯାହାକି ଆଉଟ୍ ଅଫ୍ ସିଲାବସ୍ ଆସିଥିଲା। ତେଣୁ ଆପଣଙ୍କର LTR ଆଉ ଆଉଠି 4th ଫେଜ୍ରେ ମଧ୍ୟ ରିକ୍ରୁଟମେଣ୍ଟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସିବ। ବାକି ଆପଣଙ୍କର ଜୁନିୟର୍ ଟିଚର୍ ସ୍କିମାଟିକ୍ ନେଇ ଯେଉଁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ଆପଣମାନଙ୍କୁ ଆଜି ଅପେକ୍ଷା କରିବା ପାଇଁ ପଡ଼ିବ, ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଆଜି ଅଛି, ତାପରେ ଆପଣମାନେ ଯଦି ଦେଖିବେ ସବୁ କିଛି ଡିଟେଲ୍ସରେ ଜଣାପଡ଼ିଯିବ, ଯାହା ବି ଅପଡ଼େଟ୍ ଆସୁଛି ଦେଟ୍ ଟୁ ବି ଅଥେଣ୍ଟିକ୍ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ଇନ୍ଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ରୁ ପାଇପାରିବେ। ତ ଏଇଭଳି ସବୁ ଅଥେଣ୍ଟିକ୍ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ଇନ୍ଫର୍ମେସନ୍ ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଧୁତ୍ କରଜନନୀ।